ଆଜିକାର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ଆମ ଗହଣରେ କିଛି ସମୟ ଭିତରେ ପହଞ୍ଚି ଆସିବେଣି, ଜାତୀୟ ପତାକା ଉତ୍ତୋଳନ କରିବେ, ତା ସହିତ ରାଷ୍ଟ୍ର ସାଲ୍ୟୁଟ୍ ନେବେ। ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁସି, କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ତଥା ଶିକ୍ଷା ବିଭାଗ ମନ୍ତ୍ରୀ ଯୋଗଦାନ କରି ଆପଣମାନେ ଯଦି ସମସ୍ତେ ଚାହିଁବେ, ସମସ୍ତେ ଯଦି ସମ୍ମିଳିତ ଉଦ୍ୟମ କରିବେ, ତାହେଲେ ରାୟଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ସ୍ଥାନରେ ପହଞ୍ଚି ପାରିବ। ସେକେଣ୍ଡ ଜ୍ୟୋତିରାଣୀ ବର୍ଦ୍ଧନ ଷ୍ଟାଫ ନର୍ସ। ପ୍ରଭାକର, ତାପରେ ଆସିବେ ଏସ୍ଏନ୍ ରାଓ ହାବିଲଦାର ରାୟଗଡ଼ ପୋଲିସ ଷ୍ଟେସନ। ସେଭଳିଆ ଆରକ୍ଷୀ ବାହିନୀର ନିହାରଞ୍ଜନ ପ୍ରଧାନ, କୁଲ ମିଲାକର ଏକୋଇଶ ହାଜିର ହେ। ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧିକ୍ଷକ ମହୋଦୟ, ଅତିଥିମାନଙ୍କ ଭିତରେ ଅଛନ୍ତି। ଗତବର୍ଷର ଯେତେ ପର୍ବପର୍ବାଣି ଅଛି ଓଡ଼ିଶାରେ, ବିଶେଷ କରି ବାର ମାସରେ ତେର ଯାତା, ଆମ ସମ୍ବିଧାନ ଦ୍ୱାରା ଆମେ ନିଜକୁ ଶାସନ କରିବା ଆରମ୍ଭ କଲୁ। ଏହା ଦୀର୍ଘ ଦିନର ଲଢ଼େଇ, ଆତ୍ମବଳିଦାନ, ଆତ୍ମନିଦର୍ଶନ ଫଳଶ୍ରୁତି ସ୍ୱରୂପ ଆମେ ଆଜି ସ୍ୱାଧୀନ ଭାରତବର୍ଷର। ମୁଁ ଏ ଅବସରରେ ରାୟଗଡ଼ ଜିଲ୍ଲା ମୁଁ ଏଠି କହି ରଖେ, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ଅଛି, ଆଜି କିଛି ଜାଗାରେ ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାରେ ନିହାରଞ୍ଜନ ପ୍ରଧାନ ଆଇଆଇସି ଟାଉନ ପିଏସ୍ ରାୟଗଡ଼ା। ତାପରେ ଆସିବେ ଶିବଶଙ୍କର ସାହୁ ସବ୍ ଇନ୍ସପେକ୍ଟର ରାୟଗଡ଼ା ପୋଲିସ ଷ୍ଟେସନ। ତାପରେ ଆସିବେ ଏସ୍ଏନ୍ ରାଓ ହାବିଲଦାର ରାୟଗଡ଼ା ପୋଲିସ ଷ୍ଟେସନ। ଶିବଶଙ୍କର ଏସ୍ଏନ୍ ରାଓ ହାବିଲଦାର ଜେ କୁମାରୀ ମୁନ୍ସିପାଲିଟି। ଜେ ପଦ୍ମା ଏ ଜି ଶ୍ରୀନୁ ହୋମଗାର୍ଡ ହୋମଗାର୍ଡ ଅଫିସ ରାୟଗଡ଼।
अनुमति नेबे जे आज कार्यक्रम को समापन घोषणा करने कार्यक्रम समापन आज कार्यक्रम को रुधिमत कर।